ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। जय जगन्नाथ। 82 अध्याय पाठ करिबा। 82तम अध्याय। श्रीकृष्ण कले साल्वबध 82 रे संवाद। साल्वबध। श्री शुक उवाच। मुनि कहन्ति राजा आगे कृष्ण नंदन अति बेगे तृषिते रथरु उतरी संतोषे जल पान करी कवच भरी कलेबरे धनु धइला बाम करे बोले सारथी मुख चाही बेगे तू चल रथबाही द्युमान मुखे मोते कर तातुले समर मोहर ଶୁଣି ଦାରୁକ ସୁତ ବେଗେ ମିଳିଲା ଅସୁରର ଆଗେ ଅସୁର ମାୟା ଅପ୍ରମିତ ଯାଦବ ବଳ କରେ ହତ ରୁକ୍ମିଣୀ ସୁତ ଦେଖି ରୋଷେ ହୁଙ୍କାର କରି ଗୁଣ ଘୋଷେ ସନ୍ଧାନ କଲା ଅଷ୍ଟସର କେ କହୁ ମହିମା ତାହାର ରଥ ତୁରଗ ଚାରି ବାଣେ ଛିଡ଼ି ପଡ଼ିଲେ ଘୋର ରଣେ ସାରଥି ଏକ ବାଣେ ମଲା ବେନି ନାରାଚେ ଧ୍ୱଜ ଗଲା ଏକ ନାରାଚେ ଛେଦି ଶିର ବିମାନ କଲା ସତେ ଚୁର ଗଦ ସାତ୍ୟକୀ ଶାମ୍ବ ଆଦି ତୀକ୍ଷ୍ଣ ନାରାଚ ବେଗେ ବିନ୍ଧି ସାଲ୍ୱ ସଇନି କଲେ ନାଶ ନାରାଚେ ନଦୀ ସେ ଆକାଶ ଶିର ଛିଡ଼ିଲା ଭୁଜ ତୁଲେ ପଡ଼ିଲା ବାରା ନିଧି ଜଳେ ଏମନ୍ତେ ସାଲ୍ୱ ଯଦୁବୀରେ ରଣ ବଢ଼ିଲା ଏକୁଆରେ ଯୁଦ୍ଧ କରନ୍ତେ କୃଷ୍ଣ ବଳା ତ୍ରିନବରାତ୍ର ହେଳେ ଗଲା ଏବେ ହୋ ଶୁଣ ପରୀକ୍ଷିତ ଇନ୍ଦ୍ରପ୍ରସ୍ଥରେ ଯଦୁନାଥ ଥିଲେ ଯେ ରାଜା ଯଜ୍ଞ କାଳେ ଚକ୍ରେ ସଂହାରୀ ଶିଶୁପାଳେ ଗୁରୁ ବୃଦ୍ଧଙ୍କୁ ଆଜ୍ଞା ମାଗି ପିତୃଭଗିନୀ ପାଦେ ଲାଗି ମୁନିଙ୍କି କରି ନମସ୍କାର ଗୋବିନ୍ଦ ହୋଇଲେ ବାହାର ଦେଖିଲେ ଅନ୍ଧକାର ଦିଶ ନିର୍ଘାତେ କମ୍ପଇ ଆକାଶ ଭୂମି ଗଗନ ଅନ୍ତରିକ୍ଷେ ଉତ୍ପାତ ଦିଶ ଇ ପ୍ରତ୍ୟକ୍ଷେ ଘୋର ନିମିତ୍ତ ରିଷ୍ଟ ଚାହିଁ ମନେ ଚିନ୍ତନ୍ତି ଭାବଗ୍ରାହୀ ଧର୍ମନନ୍ଦନ ପୁରେ ମୁହିଁ ନିଶ୍ଚିନ୍ତେ ଅଛି ଭାବ ବହି ବନ୍ଧୁ ବାନ୍ଧବ ମୋର ସଙ୍ଗେ ଦିନ ବଞ୍ଚନ୍ତି ସୁଖ ରଙ୍ଗେ ଦୁଷ୍ଟ ସ୍ୱଭାବେ ମହାବଳ ମୁଞ୍ଜେ ନାସିଲି ଶିଶୁପାଳ ଏହାର ପକ୍ଷ ରାଜା ଯେତେ ସକଳେ ମିଳି କୋପଚିତେ ନିଶ୍ଚେ ନାସିଲେ ମୋର ପୁର ଏଣୁ ଏ ରିଷ୍ଟ ମହାଘୋର ଗୋବିନ୍ଦ ଏମନ୍ତ ବିଚାରି ବେଗେ ମିଳିଲେ ନିଜ ପୁରୀ ଦେଖିଲେ ପ୍ରଜାଙ୍କ କଷଣ ପୁତ୍ରେ କରନ୍ତି ଘୋର ରଣ ରାମଙ୍କୁ ରଖି ନିଜ ପୁରେ ଗୋବିନ୍ଦ ସାଜିଲେ ସମରେ ଦାରୁକେ ରାଇ ବନମାଳି ବୋଲନ୍ତି ବେନି ଭୁଜ ତୋଳି ତୁ ଯେବେ ସାରଥି ମୋହର ସାଲ୍ୱ ନିକଟେ ରଥ କର ଚିତ୍ତେ ନ କର ତୁହି ତ୍ରାସ ଜାଣନ୍ତୁ ସାଲ୍ୱ ଗଲା ନାଶ ଏମନ୍ତେ କୃଷ୍ଣ ଆଜ୍ଞା ପାଇ ଦାରୁକ ବେଗେ ରଥ ବାହି ଗରୁଡ଼ ବସେ ରଥ ଶିଖେ ସ୍ୱର୍ଗେ ଦେଖନ୍ତି ବୃନ୍ଦାରକେ ଉଭୟ ବଳ ମଧ୍ୟେ ରଥ ସାଲ୍ୱ ଦେଖିଲା ଗୋପୀନାଥ ସ୍ୱଭାବେ ହତ ବଳ ପ୍ରାଣ ମାୟା ପ୍ରକାଶେ ଗରୁ ଟାଣ ଦେଖି ଦାରୁକ ସାଲ୍ୱ ବୀର କୋପେ ଗର୍ଜଇ ଗୁରୁତର ଶକ୍ତି ଏ ଥିଲା ତାର ହସ୍ତେ କୋପେ ଘୁରାଇ ଶୂନ୍ୟ ପଥେ ରବି କିରଣ ପ୍ରାୟ ଦିଶି ତାର ଉପରେ ଦେଲା ପେଶି ଶକ୍ତି ଶବଦେ ଦିଗ ପୁରୀ ଦେଖି ଗୋବିନ୍ଦ ଧନୁ ଧରି ତୀକ୍ଷ୍ଣ ନାରାଚେ ଦାମୋଦର ତକ୍ଷଣେ କଲେ ସତେ ଚୁର ଆକାଶେ ଭ୍ରମେ ମାୟା ରଥ ସାଲ୍ୱ ସେ ବିମାନେ ଗୁପତ ଦେହ ନ ଦିଶେ ଅନ୍ଧକାରେ ଦେଖି ଗୋବିନ୍ଦ କୋପ ଭରେ ସର ବରସି ଗୋପୀନାଥ ଆକାଶେ ଯେହ୍ନେ ଛାୟାକାନ୍ତ ତାପଇ ନିଜ ରଶ୍ମି ଜାଳେ କୃଷ୍ଣ ନାରାଚ ଅନ୍ତରାଳେ ନିମିଷ ମାତ୍ରେ କୋଟି କୋଟି ବିଷ୍ଣୁ ନାରାଚ ଶୂନ୍ୟେ ଘୋଟି ଦେଖି ଚକିତ ମହାବୀର ଲୌହ ଧନୁ ଏ ଧରି କର ମାୟା ପ୍ରକାଶେ ଗରୁ ଟାଣ ବେଗେ ବିନ୍ଧିଲା ତୀକ୍ଷ୍ଣ ବାଣ ଶ୍ରୀକୃଷ୍ଣ ବାମ କର ମୁଷ୍ଟି ଧନୁ ସହିତେ ଗଲା ଫୁଟି ହସ୍ତୁ ପଡ଼ିଲା ଧନୁ ତଳେ ଦେଖି ଚକିତ ଦିଗପାଳେ କରନ୍ତି ହାହାକାର ବାଣୀ ସାଲ୍ୱ ବୋଲଇ ତାହା ଶୁଣି
ରେ ମୂଢ଼ ଶୁଣ ମୋର ବାଣୀ, ମୋ ଭ୍ରାତେ ବରିଲା ରୁକ୍ମିଣୀ। ମଙ୍ଗଳ ଶୁଭ ଲଗ୍ନ ବେଳେ ସେ କନ୍ୟା ନେଇ ଅଛୁ ବଳେ। ସଭାର ମଧ୍ୟେ ଅବିଶ୍ୱାସ ଶିଶୁପାଳକୁ କଲୁ ନାଶ। ଏବେ ପଡ଼ିଲୁ ମୋର ମୁଖେ, ସଂଗ୍ରାମ କର ଆତ୍ମସୁଖେ। ଦେଖ ମୋ ନାରାଜ ପ୍ରଚଣ୍ଡ, ଏବେ କାଟିବି ତୋର ମୁଣ୍ଡ। ଅଜୟ ବୋଲାଉ ଜଗତେ, ଆଜି ପଡ଼ିଲୁ ମୋ ଅଗ୍ରତେ। ଏମନ୍ତ ତାର ବାକ୍ୟ ଶୁଣି, ବୋଲନ୍ତି ପ୍ରଭୁ ଚକ୍ରପାଣି। ଶୁଣ ରାଜନ ମହାବୀର, ଏକଥା ଉଚିତ ତୋହର। ତୋ ପଞ୍ଚ ପ୍ରାଣ କଣ୍ଠ ତଟେ, ଯମକୁ ନ ଦେଖୁ ନିକଟେ। ମରଣ କାଳେ ଯେହ୍ନେ ପ୍ରାଣୀ, ଗୁରୁ ଗୌରବ ନ ଜାଣି। ପ୍ରଳାପ କରେ ରୋଗ ତାପେ, କୃତାନ୍ତ ସେବକ ସମୀପେ। ଯେ ଯାହା ବୀର ପଣ ବଳେ, ଲୋକେ ଦେଖାନ୍ତି ଯୁଦ୍ଧ କାଳେ। ଆତ୍ମ ପ୍ରଶଂସା ଯେ କରନ୍ତି, ସେ ପ୍ରାଣୀ ନରକେ ପଡ଼ନ୍ତି। ଏମନ୍ତ କହୁଁ କହୁଁ ହରି, ଦକ୍ଷିଣ ଭୁଜେ ଗଦା ଧରି। ଉଠି ତାହାର ରଥ ଦଣ୍ଡେ, ପ୍ରହାର କଲେ ତାର ମୁଣ୍ଡେ। ଶବଦ ଶୁଭେ ମହାଘୋର, ବଦନୁଗଳ ରୁଧିର। ଦେଖନ୍ତି ପ୍ରଭୁ ଭଗବାନ, ସାଲ୍ୱ ହୋଇଲା ଅନ୍ତର୍ଦ୍ଧାନ। କୃଷ୍ଣ ଚାହାନ୍ତି ଦଶ ଦିଶେ, ବିଷମ ମାୟା ପରକାଶେ। ଏମନ୍ତେ ଗଲା ଦଣ୍ଡଚାରି, ମାୟା ପୁରୁଷ ରୂପ ଧରି। ବେଗେ ମିଳିଲା କୃଷ୍ଣ ପାଶେ, ଚରଣେ ନମଇ ବିଶ୍ୱାସେ। ବୋଲଇ ଶିରେ ଦେଇ ହସ୍ତ, ଦେବକୀ ଦେବୀର ମୁଦୂତ। କଣ୍ଠ କୁଣ୍ଠିତେ ବାକ୍ୟ କହେ, ବେନି ଲୋଚନୁ ନୀରବ ହେ। ହେ କୃଷ୍ଣ କୃଷ୍ଣ ମହାଭୁଜ, ମହାପୁରୁଷ ବିଶ୍ୱତେଜ। ଆଜ ରଜନୀ ଘୋର ନିଶି, ସାଲ୍ୱ ଦ୍ୱାରକା ପୁରେ ପଶି। ଯୁଦ୍ଧେ ଯାଦବ ବଳ ମାରି, ବସୁଦେବଙ୍କୁ ନେଲା ଧରି। ପୁରେ କାନ୍ଦନ୍ତି ବଧୂଜନେ, ପଶୁଙ୍କୁ ପଶୁ ମାର ଯେହ୍ନେ। ପିତୃବତ୍ସଳ ନାଥ ତୁହି, କହିଲି ମୋର ଦୋଷ ନାହିଁ। ଏମନ୍ତେ ଦୂତ ବାକ୍ୟ ଶୁଣି, ମନୁଷ୍ୟ ମୋହେ ଚକ୍ରପାଣି। ପିତାର ସ୍ନେହ ପାଶେ ଗ୍ରସ୍ତ, ବିଭ୍ରମ ମନେ ମୋହଗତ। ଇତର ଜନ ପ୍ରାୟ ଭାଳି, ମନେ ଚିନ୍ତନ୍ତି ବନମାଳି। ଏତ ବିଷମ ବିପରୀତ, ଦେବକୀ ପେଷିଛନ୍ତି ଦୂତ। ଯହିଁ ରକ୍ଷକ ହଳଧର, ଦେବ ମାନବେ ଅଗୋଚର। ତାହାଙ୍କୁ ଜିଣିଲା କେମନ୍ତେ, ବିଧି ହୋଇଲା ବାମ ମୋତେ। ଏ ସାଲ୍ୱ କୀଟ ପ୍ରାୟ ମୋତେ, ରାମଙ୍କୁ ଜିଣିଲା କେମନ୍ତେ। ମନକୁ ନାହିଁ ମୋର ପ୍ରତେ, ବିଧି କି ବାମ ହେଲା ମୋତେ। ଏମନ୍ତେ ପ୍ରଭୁ ନରହରି, ଭାଳନ୍ତି ହସ୍ତେ ଗଦା ଧରି। ଦିଗେ ଦିଶନ୍ତି ଧୂମମୟେ, ଘୋର ପ୍ରଚଣ୍ଡ ଭ୍ରମ ବାଏ। ଦେଖନ୍ତି ପ୍ରଭୁ ଭଗବାନ, ଗଗନେ ପ୍ରକାଶେ ବିମାନ। ରବି କିରଣ ପ୍ରାୟ ଦିଶେ, ସାଲ୍ୱ ମିଳିଲା କୃଷ୍ଣ ପାଶେ। ବସୁଦେବର କେଶ ଧରି, ଝିଙ୍କଇ ଘୋର ନାଦ କରି। କୃଷ୍ଣଙ୍କୁ ଚାହିଁ ମହାରୋଷେ, ବୋଲଇ ବଚନ ପୁରୁଷେ। ଦେଖ ଏ ତୋ ପିତା ଅଧମ, ଯାହାର ବୀର୍ଯ୍ୟୁ ତୁ ଜନମ। ଏହାର ଅର୍ଥେ ଦେହ ବହୁ, ଶ୍ରୀ ବାସୁଦେବ ତୁ ବୋଲାଉ। ଯେବେ ତୁ ବୋଲାଉ ସମର୍ଥ, ଆଜ ମରଣୁ ରଖ ତାତ। ଏମନ୍ତେ କରଇ ଭର୍ଚ୍ଛନ, ଦୁଃସହ ନିଷ୍ଠୁର ବଚନ। ଆକର୍ଷି ବସୁଦେବ ଆଣି, ତୀକ୍ଷ୍ଣ ଖଡ଼୍ଗେ ଶିର ହାଣି। କୃଷ୍ଣ ରଥକୁ ଫିଙ୍ଗି ଦେଲା, ବିମାନ ଗଗନେ ପଶିଲା। ପିତା ମରଣ ଦେଖି ହରି, ମୁହୂର୍ତ୍ତେ ମାତ୍ର ଶୋକ କରି। ସ୍ୱଜନ ଅନୁସଙ୍ଗ ଦୋଷେ, ନିଜ ପ୍ରକୃତି ମାୟାଗ୍ରାସେ। ଶୁଦ୍ଧ ସ୍ୱଭାବେ ନିରଞ୍ଜନ, ସ୍ୱୟଂ ପ୍ରକାଶ ସ୍ଥୂଳ ସୂକ୍ଷ୍ମ। ଜଗତପତି ଜ୍ଞାନ ଗୁରୁ, କେବା ମହିମା ମୁଖେ କରୁ। ତକ୍ଷଣେ ପ୍ରଭୁ ଭଗବାନ, ନିଜ ସ୍ୱଭାବେ ଅବଧାନ। ଜ୍ଞାନ ପ୍ରକାଶେ ମାୟା ନାଶ, ସୁଜ୍ଞାନ ଗୋବିନ୍ଦେ ପ୍ରକାଶ। ଜାଣିଲେ ମୟ ମାୟା ବଳେ, ସାଲ୍ୱ ଯୁଝଇ ମୋର ତୁଲେ। ଏମନ୍ତ ଭାଳି କୃଷ୍ଣ ଚାହିଁ, ଦେଖିଲେ ରଥେ କେହି ନାହିଁ। ନଦିଶେ ପିତା ଛିନ୍ନ ଶିର, ଦୂତ ହିଁ ହୋଇଲା ଅନ୍ତର। ସ୍ୱପ୍ନେ ଯେ ସନେ ନିଦ୍ରା ବୋଧେ, ଗୋବିନ୍ଦ ଚାହାନ୍ତି ଆନନ୍ଦେ। ଘୋର ଅନ୍ଧାର ରିପୁଯାନ, ଗଗନେ ଦେଖି ଭଗବାନ। ରିପୁ ମାରଣେ ସାବଧାନ, ଶୁଣ ହୋ ପରୀକ୍ଷ ରାଜନ। ବେଦ ବଚନେ ଋଷିଗଣେ,
ସେବନ୍ତି ଯାହାର ଚରଣେ। ସ୍ମରଣ କରି ନାମ ହୃଦେ ତରନ୍ତି ସଂସାର ପ୍ରମାଦେ। ତାହାର କାହିଁ ଶୋକ ମୋହ ଅଜ୍ଞାନେ ଜାତ ସ୍ନେହ ଭୟ। ଲୀଳା ପ୍ରକାର ଅନୁମାନେ ବିରୋଧ ଏ ମାତ୍ର ବଚନେ। ଅଖଣ୍ଡ ବିଜ୍ଞାନ ଯାହାର ଜ୍ଞାନ ଅଜ୍ଞାନର ଈଶ୍ୱର। ଯେ ପାଦ ପଦ୍ମ ସେବା ଫଳେ ନିର୍ମଳ ଆତ୍ମା ଜ୍ଞାନ ବଳେ। ଅଜ୍ଞାନ ଅବିଦ୍ୟା ନାଶନ୍ତି ଜନ୍ମ ମରଣେ ନାହିଁ ଭ୍ରାନ୍ତି। ଲଭନ୍ତି ଆତ୍ମାନନ୍ଦ ହରି ସକଳ ବିବାଦ ପାଶୋରି। ଯାର ସେବକେ ଏ ଜଗତେ ମୋହ ନ ଜାନ୍ତି ମାୟାଗ୍ରସ୍ତେ। ତାହାର ମାୟା ମୋହ କାହିଁ ଏବେ ହୋ ଶୁଣ ମନ ଦେଇ। ସାଲୁଅ ଗଗନ ପଥେ ଥାଇ କୃଷ୍ଣକୁ ବାଣ ବରଷଇ। ଦେଖି ତାହାର ରଥ ଶୂନ୍ୟେ ଗୋବିନ୍ଦ ବାଣେ ତୀକ୍ଷ୍ଣ ମୁନେ। ତାହାର ଶସ୍ତ୍ର କଲେ ନାଶ ତମ ଯେସନେ ରବିତ୍ରାସ। ବର୍ମ ଖଡ଼ଗ ଧନୁ ଦଣ୍ଡ କ୍ଷଣକେ କଲେ ବେନି ଖଣ୍ଡ। ତାହାର ଶିରୋମଣି ହରି ଗଦା ପ୍ରହାରେ ରଥ ଚୁରି। ଗୋବିନ୍ଦ ହସ୍ତ ଗଦା ବେଗେ ମାୟା ବିମାନ ଶୂନ୍ୟ ମାର୍ଗେ। ଭାଙ୍ଗି ହୋଇଲା ଶତଖଣ୍ଡ ଶବଦ ଶୁଭଇ ପ୍ରଚଣ୍ଡ। ଆକାଶେ ଦେଖନ୍ତି ବିବୁଧେ ପଡ଼ିଲା ଜଳେ ସିନ୍ଧୁ ମଧ୍ୟେ। ବିମାନୁ ପଡ଼ି ଅନ୍ତରାଳେ ସାଲୁଅ ମିଳିଲା ମହୀତଳେ। ଦକ୍ଷିଣ ଭୁଜେ ଗଦା ଘେନି ଧାମନ୍ତେ କମ୍ପଇ ମେଦିନୀ। ଭାଲ ପ୍ରହାରେ ଗଦାଧର ଛେଦିଲେ ଗଦା ସଙ୍ଗେ କର। ଅଦ୍ଭୁତ ଚକ୍ର କରେ ତୋଳି ବେଗେ ଧାଇଁଲେ ବନମାଳି। ସାଲୁଅର ପ୍ରାଣ ନାଶିବାରେ ସୁଦର୍ଶନ କୃଷ୍ଣ କରେ। ପ୍ରଳୟ ରବି ପ୍ରାୟ ତେଜେ ସୋହେ ଶ୍ରୀକୃଷ୍ଣ ଦକ୍ଷ ଭୁଜେ। ତାହାର ତେଜେ କମ୍ପେ ମହୀ କି ପଟାନ୍ତର ଦେବି ମୁହିଁ। ଉଦୟଗିରି ସୂର୍ଯ୍ୟ ଯୋଗେ ଯେହ୍ନେ ବିରାଜେ ପୂର୍ବ ଦିଗେ। ଚକ୍ର ପ୍ରହାରେ ଦାମୋଦର ବେଗେ ଛେଦିଲେ ତାର ଶିର। ମୁଣ୍ଡ ପଡ଼ିଲା ମହୀତଳେ ବିରାଜେ କିରୀଟ କୁଣ୍ଡଳେ। ବାସବ ବଜ୍ରେ ବୃତ ଯେହ୍ନେ ହାହାସ ବଦ ପୁରଜନେ। ସାଲୁଅ ଜୀବନ ତେଜ ରାଶି ତକ୍ଷଣେ କୃଷ୍ଣ ଦେହେ ପଶି। ବିଜୁଳି ଯେହ୍ନେ ନୀଳ ମେଘେ ଦେବେ ଦେଖନ୍ତି ଶୂନ୍ୟ ମାର୍ଗେ। ଏମନ୍ତେ ସାଲୁଅ ନାଶ ଗଲା ଅବନୀ ଉଶ୍ୱାସ ହୋଇଲା। ବାଜଇ ଦୁନ୍ଦୁଭି ଶବଦ ନାଚନ୍ତି ଅପସରା ବୃନ୍ଦ। ତାହାର ସଖା ଦନ୍ତବକ୍ର ଗୋବିନ୍ଦେ ହୋଇ ରିପୁ ଚକ୍ର। ମିଳିଲା ଗୋବିନ୍ଦ ଅଗ୍ରତେ ହୃଦେ ସୁମରି ଭ୍ରାତ ହିତ। ମିଳିଲା ଗୋବିନ୍ଦ ଅଗ୍ରତ ହୃଦେ ସୁମରି ଭ୍ରାତ ହିତ। କହିଲା ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ଭାରା ହରଣେ କୃଷ୍ଣ କଥା ଶୁଣନ୍ତେ ଖଣ୍ଡେ ଭବବ୍ୟଥା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ସାଲ୍ୱ ବଧୋ ନାମ ଦ୍ବ୍ୟशीतितମୋ ଅଧ୍ୟାୟଃ। ଜୟ ଜଗନ୍ନାଥ।